ତମକୁ ଯେତିକି ଭଲ ପାଉଛି ତମେ ମତେ ସେତିକି ଭଲ ପାଉଛ ନା? ତମେ ମତେ କେବେ ଧୋକା ଦବନି ନା? ନା, କେବେ ବି ନୁହଁ। ଲଭ୍ ୟୁ କାଜଲ। ଗୋଟେ ଡକ୍ଟର ଆଉ ପେସେଣ୍ଟର ରିଲେସନଶିପ୍ ପ୍ରଫେସନାଲ ହବା କଥା। ଗେଟ୍ ରିଡ୍ ଅଫ୍ ହିମ୍ ଇମିଡିଏଟଲି। ନିଜ ଜୀବନରୁ ତାକୁ ଶୀଘ୍ର ବାହାର କର। ମତେ ଛାଡ଼ି ଦିଅ ବାଦଲ, ମୁଁ ମରିଯିବି। ଯଦି ଭଲ ପାଉଛ ଯାଅ, ଡେଇଁକି ଦେଖ। ୱାର୍ଲ୍ଡ ଟେଲିଭିଜନ ପ୍ରିମିୟର। तो पाई फेरी भी रहिला राण। ए रविवार संध्या 6:30 तरंग और तरंग प्लस रे।